समस्ते टेस्ट करिला पोरे आइटम रे टेस्ट केमती हेची कुहंती किंतु ये तो स्मेल करी ही टेस्ट कहि दे पारुथिबा वन एंड ओनली हिटलर ससुरों का सेकंड परफेक्ट बहु लक्ष्मी एथिरे राग टिके कम अछि ना मैडम कहिली ना कम अछि एजे सर को पई मु केते वर्ष हला खाइबा तैयारी करछि मैडम तांको टेस्ट विषय रे मु भलो से जानि छी मैडम एजे को विषय रे तमे बेसी जानि छ ना मु से जानि छंती काका आमुठु भी अधिक टाइम एजे को सहित रही छंती सो ही नोस एजे को टेस्ट कोन खाइबा निश्चय परफेक्ट हेतु ठीक अछि तमे कहू जो सेथी पे ओके कहू जी एक्चुअली आज एजे को मोटा ठीक रहिबा दरकार बस बाय द वे के कथा कोन हला ओहो मु तो पूरा भूली जाई छी तमे रुह मु एबे संगे संग सारा को पचारु छी आउट टिके राइट ओहो नहीं ना ना आउट टिके जस्ट राइट आउट टिके राइट आ आ आउट टिके आउट टिके यस यस परफेक्ट ओहो अद्ध घंटे हलाणी एठ गोटे लेफ्ट राइट चली छन सारा सारा एजे को आसीबा टाइम हे गलाणी तांको बर्थडे केक काई ज्ञानो ज्ञानो आ गया ज्ञानो केक काई मु त मु पचर छी केक काई सही तो सेहित पे फोन डा बाहर करथिलि मैडम मु फोन करी पचार देउ छी मैडम आपन जमा टेंशन नियंतु केकटा ठीक समय रे आसी पहुंच जियो आ गया अपा आसी जियो थैंक यू अरे संभाली दूला अरे हाँ तुम्हें व्यस्त होने में भल लगी दौड़ी तुम्हें गोल ले लो चल चल शीघ्र चल अरे तुम्हें इतने लेट कौन खोलो से मैंने मुंडो खाई सारे तुम्हारी पाई देखो तमोरी पाई दिना दिना मो चाकिटा पळेबो अरे भितर को जाओ से माने केक पाई अपेक्षा करचो चलो चलो चल याकु आमे डस्टबिन रे पके बने गार्ड को दे दे पा से ने पानी रे पके दबो हां पा चल चल शीघ्र चल किंतु संभाली की मानी केक धरचु टिके देखि के चल तमको कोन देखा जाउनी तमे ये कोन गलो अप्पा छाड़ा ना सेपटे केक काटिबा टाइम हे गलानी लक्ष्मी आ टिके रे एजे को बर्थडे केक ता नष्ट हो जाई थांता नष्ट ते हेई नी ना मैडम नाइस एजे तरफ रो तम मानु को वेलकम बट तम माने तो जानी थिबो कि बाघर बेले सातटा प्रॉमिस करा जाए किंतु मो अनुसार सेटा सतटा कंडीशंस जदि एजे को तुम्हें बाहबा को चाहो तो एजे सतटा रूल्स अच्छे आई मीन सेवेन कंडीशंस
ସେ ସାତଟା କଣ୍ଡିସନ୍ସକୁ ଯେ ପୁରା କରିବ ତାକୁ ମୁଁ ଆଖି ବନ୍ଦ କରି ବାହା ହେଇଯିବି। ଆଉ ସେଇ ମୋର ଏଇ ତିନି ବୋଉଙ୍କର ଶାଶୁ ହେବେ ଆଉ ମୋ ମାଆଙ୍କର ବୋଉ ହୋଇ ଏ ଗୃହ ପ୍ରବେଶ କରିବେ। ଫାର୍ଷ୍ଟ ଷ୍ଟେପ୍, ଏଜେଙ୍କ ଜୀବନକୁ ଯେଉଁ ଝିଅ ଆସିବେ ସେ ଇମୋସନାଲ ହେବା ଉଚିତ ନୁହଁ। ରେଦର ସେ ଗୋଟେ ରୋବୋଟ ପରି ହେବା ଦରକାର। ତ ଏଠିକି ଆସିଛ ମୋ ପ୍ରପର୍ଟି ଲୋଭରେ, ଇଜିଲି କ୍ରୋର୍ସ ଅଫ୍ ସମ୍ପତ୍ତିର ମାଲିକାଣୀ ହେଇ ବସିବ, ରାଇଟ? ଇଏ ଆପଣ କଣ କହୁଛନ୍ତି ସାର୍? ଆପଣ ମତେ ଭୁଲ ବୁଝୁଛନ୍ତି। ଆମେ ଗରିବ ହେଇଥାଇ ପାରୁ, କିନ୍ତୁ ଏତେ ତଳକୁ କେବେ ବି ଖସି ଯାଇପାରିବୁନି। ଦୟାକରି ଆପଣ ସମ୍ମାନର ସହ କଥାବାର୍ତ୍ତା କରନ୍ତୁ। ତମ ଭଳିଆ ଥାର୍ଡ କ୍ଲାସ ସ୍ତ୍ରୀ ଲୋକକୁ ମୁଁ ଇଜ୍ଜତ ଦେବି? ୟୁ ବ୍ଲଡି ଇଡିଅଟ୍! ଏ ହିଟଲର, ଏବେ ଆପଣ କଣ କହୁଥିଲେ? ଭୁଲ କଲେ ଆପଣଙ୍କ ହାର୍ଟରେ କି ଏ ଘରେ କୌଣସି ଜାଗା ନାହିଁ। ଭୁଲ କଲେ ପନିଶମେଣ୍ଟ ନିଶ୍ଚୟ ମିଳିବ, ସେଇଥିପାଇଁ ମୁଁ ଆପଣଙ୍କୁ ପନିଶମେଣ୍ଟ ଦେଲି। କାହିଁକି ନା ଆପଣ ଭୁଲ କରିଛନ୍ତି। ହିଟଲରକୁ ଆଉ ଗୋଟେ ହିଟଲର ମିଳିଗଲେ। ମାନିନି, ତୁ ଏ କଣ କହୁଛୁ? ତୋ ମୁଣ୍ଡ କାମ କରୁନି ନା କଣ? ବଡ ବଡ ଘର, ସୌକିନ କାର ଆଉ ସୁଟ ବୁଟ ପିନ୍ଧି ବଡ ଲୋକ ଦେଖାଉଛନ୍ତି ନା ଆପଣ? ଯଦି ଏସବୁ ପାଇଁ ଆପଣଙ୍କର ଏତେ ଗର୍ବ, ତାହେଲେ ଆମେ ମାନେ ବି ହୃଦୟରୁ ବହୁତ ବଡ ଲୋକ, ଆମେ କାହିଁକି ଗର୍ବ ନ କରିବୁ? ମୁଁ ଆପଣଙ୍କ ପାଖରେ କାମ କରୁଥିବା ସେ ଗୋଲାମ ନୁହଁ ଯେ ଆପଣଙ୍କର ସେ ବଡ ବଡ ଡାଇଲଗ ଶୁଣି ଚୁପ୍ ରହିଯିବି, କି ଆପଣଙ୍କର ସେ ସାତଟା କଣ୍ଡିସନକୁ ମାନି ଆପଣଙ୍କୁ ବାହା ହେବାକୁ ଚାହୁଁଥିବା ସେ ରୋବୋଟ ବି ନୁହଁ। ଆମକୁ ଆଜିଏ ବାଜିଏ ଭାବିବେନି, ଏ ମାନିନି କିଛି ଅଲଗା, ଏଇଟା ମନେ ରଖିବେ। ବହୁତ ହେଇଗଲା ମାନିନି, ଚାଲେଡୁ। ଏବେ ଯାଏ ଆପଣ ସାତଟା କଣ୍ଡିସନ ବର୍ଷ କରୁଥିଲେ ନା, ଏବେ ମୁଁ କହୁଛି ଶୁଣନ୍ତୁ, ମୁଁ ବି ତିନିଟା ଜିନିଷ ଜମା ବି ପସନ୍ଦ କରେନି। ଫାର୍ଷ୍ଟ, ମୋ ବାପା ମାଙ୍କର ଅପମାନ। ସେକେଣ୍ଡ, ଆପଣଙ୍କ ଟଙ୍କାର ଅହଙ୍କାର ମତେ ଦେଖେଇବେନି, ଯୋଉଟାକୁ ମୁଁ ବହୁତ ଘୃଣା କରେ। ଚାଲ ମା, ଆଉ ଥାର୍ଡଟା, ମୁହଁ ଦେଖି ମଣିଷ ଚିହ୍ନି ପାରନ୍ତି ନା ହିଟଲର? ତାହେଲେ ସେଇଟା ତାଙ୍କୁ ପଚାରି ନିଅନ୍ତୁ। ହେ, ଚାଲଟୁ ଶୀଘ୍ର ଚାଲ, କହୁଛି ପରା। କଣ ହେଲା ଯେ, କିଛି ଦରକାର ଥିଲା କି ଆପଣଙ୍କୁ? ଏଜେ, ଯଦି ଆପଣଙ୍କୁ କିଛି ଦରକାର ଅଛି ତାହେଲେ ଆମକୁ କହୁନାହାନ୍ତି। ଏଜେ, ଆମେ ଆପଣଙ୍କୁ କିଛି ପଚାରୁଛୁ। ଶୁଣିପାରୁଛି ମୁଁ। ତାହେଲେ କିଛି କହୁନାହାନ୍ତି କଣ ପାଇଁ? ପ୍ରତିବର୍ଷ ପରୀକ୍ଷା, ଏ ବର୍ଷ ବି ମୟୂରୀଙ୍କ ସାମ୍ନାରେ ସିମେଇ କ୍ଷୀରି ତିଆରି କରି ରଖିଛ? ଏଜେ, ଆକ୍ଚୁଆଲି ଆମେ ନୂଆ ଶାଶୁଙ୍କୁ ଘରକୁ ଆଣିବା ଚକ୍କରରେ ପୁରୁଣା ଶାଶୁଙ୍କୁ ଭୁଲିଗଲ।
ସେଦିନ ଆମ ବାହାଘର ପରେ ମୋର ଫାଷ୍ଟ ବାର୍ଥଡେ ଥିଲା। ବହୁତ ଜୋର ବର୍ଷା ହଉଥିଲା, କରେଣ୍ଟ ନଥିଲା, ପୁରା ଘରଟା ଅନ୍ଧାର ଥିଲା। ମୋ ବାର୍ଥଡେ ସେଲିବ୍ରେଟ କରିବା ପାଇଁ ଏକ୍ସାଇଟମେଣ୍ଟରେ ମୟୂରୀ କେକ୍ ଖୋଜି ପାରିଲିନି, କିନ୍ତୁ ସେଦିନ ସେ ଗୋଟେ କ୍ୟାଣ୍ଡେଲ ଲାଇଟ୍ରେ ମୋ ପାଇଁ ଗୋଟେ ମିଠା ତିଆରି କରିଥିଲେ। ଜାଣିଛ ସେଟା କ'ଣ? ସେଦିନ ପରଠୁ ମୁଁ ପ୍ରତିବର୍ଷ ମୟୂରୀଙ୍କ ସାମ୍ନାରେ ସିମେଇ କ୍ଷୀରି ତିଆରି କରି ରଖେ, କିନ୍ତୁ ଆଜି ତମମାନେ ଭୁଲିଗଲ। ସରି ଏଜେ, ଆମର ଭୁଲ ହେଇଯାଇଛି। ମୁଁ ଜାଣିଛି ଆପଣ ଆମମାନଙ୍କୁ କ୍ଷମା ଦେଇପାରିବେ, ଏସବୁ ପାଇଁ ପ୍ଲିଜ୍ ଏଜେ ଆମକୁ ପନିଶମେଣ୍ଟ ଦିଅନ୍ତୁନି। ଏଜେ ଆମେ ଆମେ ସିମେଇ କ୍ଷୀରି ବନେଇଦେବୁ। ପ୍ଲିଜ୍ ଏଜେ, ପ୍ଲିଜ୍ ପ୍ଲିଜ୍ ଏଜେ। ଆସୁ, ବେଶୀ ଚାଲା କି ନାହିଁ, ଏଜେ ସାଇରେନ୍ ବଜେଇଛନ୍ତି ମାନେ ଆମ ସମସ୍ତଙ୍କୁ ଏଇ ମୁହୂର୍ତ୍ତରେ ତାଙ୍କ ପାଖକୁ ଯିବାକୁ ପଡ଼ିବ। କେହି ବି ଖସିକି ଯାଇପାରିବନି, ସମସ୍ତେ ଚୁପଚାପ ଚାଲ। ହଉ ଚାଲ। କ'ଣ ହେଲା ଯେ, କିଛି ଏମର୍ଜେନ୍ସି ଥିଲା? ମର୍ଣ୍ଣିଂରୁ ଡୋର୍ବେଲ୍ କାମ କରୁନି, ଏ କଥା ତ କେହି ନୋଟିସ୍ କରିନଥିବ ନା? ତମମାନଙ୍କ ପାଖରେ 10 ମିନିଟ୍ ସମୟ ନାହିଁ ତାକୁ ଠିକ୍ କରିବା ପାଇଁ। ଡୋର୍ବେଲ୍ ପାଇଁ ଏତେ ରାତିରେ ନିଦରୁ ଉଠିକି ଏ ଯେ କାଲି ସକାଳର ଫାର୍ଷ୍ଟ କାମ ହଉଛି ଡୋର୍ବେଲ୍ ସଜଡ଼ା ଯିବ। ମୁଁ ନିଜେ ନିଜେ ମେକାନିକ୍ ଡାକି ଡୋର୍ବେଲ୍ ସଜାଡ଼ି ଦେବେ। ତିନି ମିନିଟ 45 ସେକେଣ୍ଡ ହେଲାଣି ମୁଁ ଏଠି ବେଲ୍ ବଜାଉଛି। ମୋ ପରି ଅନ୍ୟ କେହି ତ ଆସିକି ଏଠି ଏତେ ସମୟ ଠିଆ ବେଲ୍ ବଜାଉଥିବ। ଏଜେ ମୁଁ ଆପଣଙ୍କୁ କହିଲି ନା, କାଲି ସକାଳର ଫାର୍ଷ୍ଟ କାମ ହଉଛି ମୁଁ ଏ ବେଲ୍ ସଜାଡ଼ିବି। ମର୍ଣ୍ଣିଂରେ ବେଲ୍ ଠିକ୍ ନ ହବା ପର୍ଯ୍ୟନ୍ତ ସିକ୍ୟୁରିଟିର କାମ ତୁ କରିବୁ। ଆସୁ, ଓକେ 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 ଏଜେ। ଡୋର୍ ବେଲ୍ ଠିକ୍ ହେଇସାରିଛି ଏଜେ। ଠିକ୍ ହେଇଯାଇଛି ଏଜେ, ଏବେ ବାଜୁଛି। ଯଦି ମତେ କିଏ ଖୋଜନ୍ତି ତ ମତେ ଇମିଡିଏଟ୍ ଇନଫର୍ମ କରିବ। ଠିକ୍ ଅଛି ଏଜେ। ମତେ କାଇଁ ଫିଲ୍ ହଉଛି ଆଜି କିଛି ଭଲ ହବାକୁ ଯାଉଛି।
हे भगवान, ई मणिष ये ना राति रे सोइबाकु दोउचंती ना दिन रे शांति रे रहिबाकु दोउचंती। एही घरे पुणे एमिति ससुरंगा पाखरे पहुंचिबा बहुत कष्ट। इच्छा कोइ नथले से केक पर जाकु कहते हिटलर। ଯେତେବେଳେ ତମେ ମୋ ପାଖରେ ଥିଲ ସେତେବେଳେ ତମେ ଯେମିତି ଚାହୁଁଥିଲ ମୁଁ ତମ ସାଙ୍ଗରେ ସେମିତି ବଞ୍ଚୁଥିଲି। ଆଜି ତମେ ଏ ଦୁନିଆରୁ ଯିବା ପରେ ତମେ ପଠାଉଥିବା ଲେଟରରେ ତମେ ଯେମିତି ଲେଖୁଛ ମୁଁ ସେମିତି ବଞ୍ଚୁଛି। କାହିଁକି ନା ମୋ ଜୀବନକୁ ମୁଁ ତମ ନାଁରେ କରିଦେଇଛି। କାହିଁକି ନା ମୁଁ ଜାଣିଛି ତମେ ମୋ ପାଖକୁ ଆଉ ଫେରିବନି। ତଥାପି କାହିଁକି ଜାଣି ମୁଁ ତମ ଫେରିବା ବାଟକୁ ଅପେକ୍ଷା କରିଛି। ଆଉ ଅପେକ୍ଷା କରିଛି ତମର ସେ ଲେଟରକୁ ଯାହା ପାଇଁ ଏ ଯେ ଆଜି ବି ବଞ୍ଚି ରହିଛି। ଜାଣିଛି ମୟୂରୀଙ୍କର ଗଲା ପରେ ମୋର ତୁମକୁ ପ୍ରଶ୍ନ ପଚାରିବା ଉଚିତ ନୁହେଁ। ତମେ ଟେନସନରେ ଥିଲା ପରେ କ'ଣ ପାଇଁ ଲାଗୁଛ? ଆକ୍ଚୁଆଲି ଏବେ ମୋ ପାଖକୁ ଜଣେ ଝିଅ ଆସିଥିଲେ ମୋତେ ପୁରା ଟେନସନ ଦେଇ ଚାଲିଗଲେ। ଓ ସେଇ ଝିଅ ତମ ସହିତ ବି ଝଗଡ଼ା କରି ଚାଲି ଯାଇଛନ୍ତି? ତମେ କେମିତି ଜାଣିଲ କି ଝଗଡ଼ା କରି ଯାଇଛନ୍ତି? ଆରେ ତାଙ୍କ ସହିତ ବାଟରେ ଦେଖା ହେଇଥିଲା। କୁହନି ସେ ଝିଅ କଥା, ସେ ସିମ୍ପଲି କ୍ରେଜି। ତାଙ୍କ କଥା ଭାବିଲା ବେଳକୁ ଟେନସନ ଲାଗୁଛି। ତମର ଏଇ ଟେନସନକୁ ଗାୟବ କରିବା ପାଇଁ ମୋ ପାଇଁ ଗୋଟେ ବଢିଆ ମେଡିସିନ ଅଛି। ତମେ ଏଇ ଲିଡରକୁ ଅପେକ୍ଷା କରିଥିଲ ନା? ମୟୂରୀ ପଠେଇଛନ୍ତି। ମୟୂରୀଙ୍କ ଲେଟର ଏତେ ବର୍ଷ ପରେ ବହୁତ ବର୍ଷ ହେଲା। ଆପଣଙ୍କର ବର୍ଥଡେର ପରଦିନରେ ମୟୂରୀ ମୋତେ ଆପଣଙ୍କ ପାଇଁ ଲେଟର ପଠାନ୍ତି। ବଟ୍ ଏତେ ବର୍ଷ ହେଲା ତମେ ମୋତେ କହିନଥିଲ କାହିଁ ଫାଲ୍ଗୁନି? ପ୍ରମିସ ପାଇଁ ମୁଁ ମୟୂରୀଙ୍କୁ ପ୍ରମିସ କରିଥିଲି ଏକଥା କେବେ କାହାକୁ କହିବିନି ବୋଲି। କିନ୍ତୁ ଏବେ କାରଣ ଅଛି, କାହିଁକି ନା ଏଇଟା ମୟୂରୀଙ୍କର ଲାଷ୍ଟ ଲେଟର। ଫାଲ୍ଗୁନି ଲାଷ୍ଟ? ହଁ ଏଜେ, ଏ ଲେଟର ମୋତେ ତମ ପାଖକୁ ନେଇ ଆସିବା ପାଇଁ ମୟୂରୀ ମୋତେ ନିଜେ କହିଥିଲେ। ଏନିୱେ ମୁଁ ଏବେ ତମକୁ ଡିଷ୍ଟର୍ବ କରିବାକୁ ଚାହେଁନି, କାହିଁକି ନା ଏ ସମୟଟା ମୟୂରୀ ଆଉ ତମର। ଟେକ୍ କେୟାର। ହିଟଲର ବାବୁ, କେକ୍ ରେ 6,000 ଟଙ୍କା ଦିଅନ୍ତୁ। ବଟ୍ ନନ୍ସେନ୍ସ ଇଜ୍ ଇଟ୍ ଫାଲ୍ଗୁନି।
ହିଟଲର ଆପଣ ମତେ ମାତ୍ର 7000 ଟଙ୍କା ଦେଇଛନ୍ତି ଆଉ ସେଇଥିପାଇଁ ମତେ ଏତେ ଟର୍ଚର କ'ଣ ପାଇଁ କରୁଛନ୍ତି ଆପଣଙ୍କ ମନରେ କ'ଣ ଦୟାମୟ ବୋଲି କିଛି ନାହିଁ ଆପଣଙ୍କ ପାଇଁ ତ ଖାଲି ଟଙ୍କାଟା ଇମ୍ପୋର୍ଟାଣ୍ଟ ନା ଆଉ ଇଞ୍ଚେ ଯଦି ଏପଟ ସେପଟ ହେଇଥାନ୍ତି ନା ତାହେଲେ ମୋର ତ ରାମ ନାମ ସତ୍ୟ ହେଇଯାଇଥାନ୍ତା ଦେଖନ୍ତୁ ମୋ ଭଉଣୀ ଏତେ ପରିଶ୍ରମ କରି କେକ୍ ତିଆରି କରିଥିଲା ସେଇଥିପାଇଁ ମୁଁ ଆପଣଙ୍କୁ ଟଙ୍କା ମାଗିଲି ଆପଣ ତ ଦେଲେ ପୁଣି କ'ଣ ଦେଖନ୍ତୁ ରୋଡ ଉପରେ ଝଗଡ଼ା ଫଗଡ଼ା ନ କରିକି ସାଇଡ୍ ହୁଅନ୍ତୁ ମୁଁ ଯିବି ଛାଡ଼ନ୍ତୁ ମୋ ପର୍ସଟା ଛାଡ଼ନ୍ତୁ ଆରେ କ'ଣ କରୁଛନ୍ତି ଭଲରେ କହିଲେ ଆପଣ ବୋଧେ ଶୁଣିବେନି ଆରେ ଆରେ ଚୋର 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 ଆରେ କିଏ କୋଉଠି ଅଛ ଚୋର ମୋର ତମ ଟଙ୍କା ନୁହେଁ ଲେଟର ଦରକାର ଥିଲା ଲେଟରଟା ପାଇଁ ତ ଆପଣ ମୋ ଜୀବନ ହେଇ ଯାଇଥାନ୍ତେ ମୋର ଯଦି କିଛି ହେଇଯାଇଥାନ୍ତା କଣ ଆପଣ ମୋ କେମିତି ହେଇଥାନ୍ତେ ସ୍ତ୍ରୀ ମିସ୍ କଲା ବେଳେ ତମର ଏମିତି କାନ୍ଦିବା ଉଚିତ ନୁହେଁ ଯେ ବରଂ ତମର ହସିବା ଉଚିତ ବହୁତ ବର୍ଷ ହେଲା ମୁଁ ତମ ପାଖରୁ ଦୂରେଇ ଯାଇଛି କିନ୍ତୁ ତମେ ମୋତେ ତମ ନିଶ୍ୱାସରେ ବାନ୍ଧି ରଖିଛ ତେଣୁ ନିଜେ ନିଶ୍ୱାସ ନେବା ଭୁଲି ଯାଇଛ ମୋ ବିନା ବି ତମର ଆଉ ଗୋଟେ ଲାଇଫ୍ ଅଛି ଏଜେ ଏଜେ ମୋ କଥାକୁ କେବେ ବି ଏଡ଼େଇ ଦେବେନି ସେ ବିଶ୍ୱାସ ମୋର ଅଛି ମୋ ଏଜେ ମୋର ସେ ବିଶ୍ୱାସକୁ ମିଛ ବୋଲି ପ୍ରମାଣ କରିଦେବନି ତ ନା ମୟୂରୀ ଆଗକୁ ମୋର ବାର୍ଥଡେ ଆସୁଛି ଏଜେ ମୋ ଜନ୍ମଦିନରେ ତମକୁ ପୁଣି ଥରେ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ହବ ସେଥିପାଇଁ ତମକୁ ପୁଣି ଥରେ ବାହା ହେବାକୁ ପଡ଼ିବ ମୋ ଇଚ୍ଛାକୁ ତମେ ସବୁବେଳେ ପୁରା କରିଆସିଛ କେବେ ବି ମୋତେ ନିରାଶ କରିନ ସୋ ମୋ ବର୍ଥଡେ ଦିନ ତମ ବାହାଘର ହିଁ ମୋର ଗିଫ୍ଟ ହବ ବହୁତ ଆଶା ରଖି ମୁଁ ତମକୁ ଏଇ ଗିଫ୍ଟ ମାଗୁଛି ପ୍ଲିଜ୍ ମନା କରିବନି ଏଜେ ମୋ କଥାକୁ କେବେ ବି ଟାଳିବେନି ବୋଲି ପ୍ରମିସ୍ କରିଛନ୍ତି ସୋ ପ୍ଲିଜ୍ ନା ଏଜେ ପ୍ଲିଜ୍ ତମେ କାନ୍ଦନି ମୋତେ ତମେ ହସି ହସି ବିଦା କରିବ ନା ଏଜେ ଇତି ତମ ମୟୂରୀ ତମେ ଏମିତି କ'ଣ ପାଇଁ କଲ ମୟୂରୀ ୱାଇ ମୋ ପାଇଁ ତମ ସ୍ମୃତି ଖାଲି ସ୍ମୃତି ହେଇକି ନାହିଁ ସେସବୁ ନିଶ୍ୱାସରେ ବହୁଛି ତମେ କୁହ ମୁଁ ମୋ ନିଶ୍ୱାସକୁ ବନ୍ଦ କରି କେମିତି ବଞ୍ଚିବି ସେସବୁ ବିନା ମୁଁ ବଞ୍ଚିପାରିବିନି ତାହେଲେ ମୁଁ ତାହେଲେ ମୋ ନୂଆ ଦୁନିଆ କେମିତି ବସେଇବି ୟୁ ଆର୍ ସ୍ମାର୍ଟ ୟୁ ଆର୍ ରିଏଲି ସ୍ମାର୍ଟ ତମେ ତମ
ଇଚ୍ଛାର ଧାରୁ ଅସ୍ତ୍ରରେ ମତେ ମାରୁଛ, ମୁଁ ମରିଯିବି, ବଟ୍ ତମ ଇଚ୍ଛା ପୁରା କରିବି। ୟେସ୍, ମୁଁ ନୂଆ ଦୁନିଆ ବସେଇବି, ଆଉ ଆଉ ତମ ଇଚ୍ଛା ପୁରା କରିବି, ମରିବି ନିଶ୍ଚୟ ପୁରା କରିବି, ଆଇ ପ୍ରମିସ। जेजेमा, ये कौन ए समय रे आरती? एटा तो पूजा समय नुह। भगवान को पूजा रे समय रे सीमा कौन? मन जेते बेले चाहिबो तांकु डाकिबा पई सेते बेले पूजा करा जिबा उचित। सत कहिबी से मोर एते दिन रो स्वप्न को पूरा करूछती, मु आज बहुत खुशी, आउ मोर ए खुशी मु तांकु आरती करके जणहुची। जेजे मा, पूजा घर आपण कांदुचंदी कोन पाई? ए लुहरे भगवान को पाद धोइबा उचित, ये तो खुशी रा लुहरे मा। मो किंतु एबे भी किछि बुझी पारुनी, एचे हटात बाहाबा पाई केमिति राजी हे गले, या पछरे किछि ना किछि रहस्य तो निश्चय थिबो। हेले हेले से रहस्यटा कौन? एजे पुणी मयूरींकर आई मीन शाशुमाकर जन्मदिन पूर्वर बाहाबापाई काहीक कहले? ओहो, एजे इंटेंशन कौन मु किछि भी बुझी पारुनी। ज्ञान आज्ञा स्टार्ट कर। मैडम ये होचंती परिणीति, बयस 28, पेशा वकिलाति, घर भुवनेश्वर। नेक्स्ट मैडम ये होचंती अभिप सार, बयस 25, आउ एमबीए स्टूडेंट, घर कटक। टिके नो, नेक्स्ट जणे भी एजे वाइफ हवा पाई परफेक्ट नुहंती, आमर केही भी पसंद नुहंती। आहार मिली थाउ अबा उपवास रे थाए, आखी को निद्रा आसी थाउ अबा अनिद्रा थाए, मु सब किछि सही जीवी। पत्नी भाबे पति को सब सुख दुख रे साथी रहिबा ही मो धर्म, आउ से धर्म को निश्चित भाबे पालन करबी। वाओ दीदी, सुपर, तो बढ़िया कहलु। थैंक यू दीदी, तो पाखरे जदी एते टैलेंट अछि ताले तो किछ बड़ भाव, बहुत बड़ तू ना, बहुत आगो को जीवु। हां हां, बहुत आगो को जीवा जाना अछि। जेते फटफड़ हे के आगो को जीवु सेते शीघ्र मुह मारी तळे पड़िबु। खाली डायलॉग कह देले केही सुपरस्टार हे जांदिनी हैला कि? कुआडे भी जीवा दरकार नहीं। ओहो मा, से केते बढ़िया से रेडी हिज कहलु, तू कम है तो को इमदी कहउछु? हां, सब बेले जाऊनी की, किंतु किछि ना किछि गोटे गड़बड़ करके चली आसीबो, घर रा ना पकई के आसीबो। बारे लोक आसी हमको बारे कथा सुनई दे जिबे। अरे सेहित पे तो कहउछि तार कुआडे भी जीवा दरकार नहीं, ताकू कह घरे रही ड्रामा करबो, आमे माने ता आगे बसी देखिबा आउ ताली बारे दो। ओहो मा, तमें कहेंगे रागु जो कहिलो देखिबो तमो झियो परे जेते राग अछि सब दिन न दिन खत्म हे जिवो। रामलीला सीरियल मोर मेन रोल, मो भाग्य चेंज आउ तमो मूड भी चेंज। ए
ଅଧିକା ବକର ବକର ହଉନି। ଲକ୍ଷ୍ମୀ ଅପା କଥା କଣ? ସକାଳୁ ସକାଳୁ ଦେଖୁଛି ତମେ ପୁରା ଫୋନରେ ବିଜି, ଟିକେ ସେଟଅପ୍ କରୁଛି। ସେଟଅପ୍ କି ସେଟଅପ୍? ଆରେ ମୁଁ ଫୋନରେ କ୍ୱେଶ୍ଚିନ୍ ପେପର ଲିକ୍ କରିଥିଲି। କ୍ୱେଶ୍ଚିନ୍ ପେପର କୋଉ କ୍ୱେଶ୍ଚିନ୍ ଆଉ କାହାକୁ? ଇଶିତାକୁ। ବ୍ରାଇଟ୍ ଟେଷ୍ଟ ପାଇଁ ଯୋଉ ସବୁ କ୍ୱେଶ୍ଚିନ୍ ପେପର ରେଡି ହେଇଛି ସେଇଟା ମୁଁ ଇଶିତାକୁ ସେଣ୍ଡ କରୁଥିଲି। ହେଲେ ଇଶିତାକୁ କ'ଣ ପାଇଁ? ପଲିଟିକ୍ସରେ କ'ଣ ହୁଏ ମୋତେ କହ। ଯୋଉ ଲୋକ ପାର୍ଟିର ଆଇଡିଓଲୋଜି ମାନେ ଚିନ୍ତାଧାରା ସହିତ ମ୍ୟାଚ୍ କରୁଥାଏ ତାକୁ ହିଁ ଜାଲ ବିଛେଇ ନିଜ ଦଳରେ ସାମିଲ କରାଯାଏ। ଆମେ ବି ସେୟା କରିବା। ଆମ ସାଙ୍ଗରେ ଯିଏ ଖାପ ଖାଇବ ଆମେ ତାକୁ ଶାଶୁ କରିକି ଏ ଘରକୁ ଆଣିବା। କିନ୍ତୁ ସିଏ ଘରେ କେମିତି ସେଟ୍ ହେବେ? ହିଟଲରଙ୍କୁ ସମ୍ଭାଳିକି ସିଏ ତାଙ୍କର ଭଲ ସ୍ତ୍ରୀ ହେଇପାରିବ। ଆଉ ଏ ଘରକୁ ମେଣ୍ଟେନ୍ କରିବାର କାପାସିଟି ବି ତାର ଅଛି। ଗୋଟେ ଅଜଣା ଝିଅକୁ ଏ ଘରକୁ ଆଣିବା ଅପେକ୍ଷା ଜଣାଶୁଣା ଗଧିକୁ ନେଇ ଆସିବା, କ'ଣ କହୁଛୁ? ୱାଓ ଲକ୍ଷ୍ମୀ ଅପା, ତମ ବ୍ରେନ୍ଟା ଟିକେ ଦବ, ମୁଁ ତାକୁ ଚେରେକ୍ସ କରି ଫ୍ରେମ୍ କରି ଟାଙ୍କିବି। କ'ଣ ହେଲା? ତମେ ଦୁଇ ଜଣ ଏଠି ଗପୁଛ ନା ଆଉ କିଛି ରେଡି କରିଛ? ଅପା ସବୁ ରେଡି। ତମ କଥା କେଜାଣି କ'ଣ ପାଇଁ ମତେ ଟିକେ ଅଲଗା ଟାଇପ୍ର ଲାଗୁଛି। ନାଇଁ ନାଇଁ ଅପା, ସେମିତି କିଛି ନାହିଁ। ବ୍ରାଇଟ୍ ଟେଷ୍ଟ ପାଇଁ ସବୁ ରେଡି ହେଇସାରିଛି ତ, ଆମେ ସେୟା ହିଁ କଥା ହଉଥିଲୁ। ଏଥର କପ୍ ଆମର ହବ ଅପା, ସେ କଥାକୁ ସାଇଡ଼୍ରେ ରଖ। ଆମକୁ ଏ ଘର ପାଇଁ ଗୋଟେ ପରଫେକ୍ଟ ବହୁ ଦରକାର। ଆମ ତିନି ଜଣଙ୍କୁ ବୁଝିପାରୁଥିବା ଗୋଟେ ଭଲ ଶାଶୁ ଦରକାର। ଆଉ ସବୁଠୁ ବଡ଼ କଥା ହେଲା, ଏଜେଙ୍କ ଏକୁଟିଆ ଲାଇଫ୍କୁ ଦୂର କରିପାରୁଥିବା ଗୋଟେ ଝିଅ ଦରକାର। ଆଉ ସେ ଝିଅ ଯିଏ ବି ହେଇଥାଉ, ଯେମିତି ବି ହେଇଥାଉ, ଏ ମ୍ୟାଟରରେ ଆମେ କୌଣସି ପ୍ରକାର କମ୍ପ୍ରମାଇଜ୍ କରିପାରିବାନି, ବୁଝିଲ? ସାର୍, ରାମଲୀଳା ଅଡିସନ କୋଉଠି ହଉଛି? ସେଇପଟେ ହଉଛି। ଆରେ ମୋତେ ବୋର୍ଡକୁ କାହିଁକି ଦେଖେଇଲେ? ବୋର୍ଡଟା କ'ଣ ମୋତେ ଦେଖାଯାଉନି? ସରି।